ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ପବିତ୍ର ପଞ୍ଚଦେବତାଙ୍କ ପୀଠ ମହାବିନାୟକଠାରେ 16 ନମ୍ବର ଜୋନ୍ ଦର୍ପଣ ଭୂଷଣ୍ଡପୁର ସିଂହା ଶାଳପଡ଼ା କାଇମାଟିଆ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସଭାପତି ଧନେଶ୍ୱର ବେହେରା, ବିଜୁ ଜନତା ଦଳର ସମ୍ପାଦକ ଆଶିଷ ରଞ୍ଜନ ଚୌଧୁରୀ, ଦିଲୀପ କୁମାର ସାମଲ, ରବୀନ୍ଦ୍ର ପ୍ରଧାନ, ନିହାର ରଞ୍ଜନ ମିଶ୍ର, ମହମ୍ମଦ ମୁନସର, ମୁନୁ ଲେଙ୍କା, ଜୟନ୍ତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଆଶିଷ ରଞ୍ଜନ ଚୌଧୁରୀ କହିଥିଲେ, ବଡ଼ଚଣାରେ 2024ରେ ନୂତନ ସୂର୍ଯ୍ୟର ଆଲୋକ ଦେଖିବେ ବଡ଼ଚଣାବାସୀ। ଜନ୍ମଜୟ ଲେଙ୍କା 2024ରେ ବଡ଼ଚଣାରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହେବେ। 40,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ। ଆଜି ମୁଁ ଘୋଷଣା କରୁଛି, ଏହି ପଞ୍ଚଦେବତାଙ୍କ ପୀଠରେ ରାଜ୍ୟ ସମ୍ପାଦକ ତଥା ବଡ଼ଚଣାର ଯୁବନେତା ଜନ୍ମଜୟ ଲେଙ୍କା କହିଥିଲେ, ଆମ ଦଳର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ଆଶୀର୍ବାଦ ପାଇଁ ଆମେମାନେ କର୍ମୀ ହୋଇପାରିଛୁ। ବଡ଼ଚଣାରେ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କର ମୁଁ କଣ୍ଟା। 2024ରେ ବଡ଼ଚଣାରେ କାହାକୁ ବିଧାୟକ ଭାବେ ଟିକେଟ୍ ମିଳିବ ସମସ୍ତେ ଜାଣିଛନ୍ତି। ଦଳର ସଂଗଠନକୁ ସୁଦୃଢ଼ କରନ୍ତୁ ଓ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସେବା କରନ୍ତୁ। ଆମେ କେଉଁ ଦଳ, ପ୍ରଥମେ ଆମେ ସେଇଟା ଚିନ୍ତା କରିବା ଦରକାର ଏବଂ ଆମର ଦରକାର କି। ଯେଉଁମାନେ ଆଜି ବିଜୁ ଜନତା ଦଳର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ତାଙ୍କୁ ଆମେ ଯାହାକୁ ନେତା ବୋଲି ଭାବିଛେ, ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବଡ଼ଚଣାରୁ ନରହରି ବିହାରୀଙ୍କ ରିପୋର୍ଟ।